ଦେଖନ୍ତୁ ଏବେ ଅଣ୍ଡା ନେଇକି ଆସୁଛନ୍ତି। ଅଣ୍ଡା ଅଣ୍ଡା କେତେ ଆଣିଲ? ଛଅ ହଁ, ଆଉ ଛଅଟା। ସେଟା କାହା ପାଇଁ? ଏଟା ତୋର ପାଇଁ, ଦିଅ। ଏଟା ବି ତୋର ପାଇଁ ମିଠା। ସେ ଝିଅ ମାନେ ସେ କଣ୍ଢେଇ ଯାକ କେତେ ସୁନ୍ଦର ସଜେଇଛନ୍ତି ଦେଖ। କାମ ବ୍ୟସ୍ତରେ ଯେମିତି ସେମିତି ରଖିଦେଇଥିଲେ, ସେମାନେ ବଢ଼ିଆ କରିକି ସଜେଇଛନ୍ତି ନାଇଁ କି? ଅଣ୍ଡା ଅଛି ଆଉ ସେଟା ଚିନି କି ନା? କଣ୍ଟା ତ ମିଠା ଖାଇ ବୋଲି କହୁଥିଲୁ, ମିଠା ସେଟା ପାଇଁ ତ କାଲି ପୂଜା କରୁନି ଚାଲିଲା। ଏ ମିଠା ନା କ'ଣ ଜାଣିଛ? ଏଇଟା ରୁଟି ମିଠା, ବ୍ରେଡ଼କୁ ବୋଧେ ବନ୍କୁ ବନ୍କୁ ସିରାରେ ପକାଇଛନ୍ତି। ଏ ଝିଅମାନେ କ'ଣ କହୁଥିଲେ ଜାଣିଛ? କି ମିଠା କହିଲାକୁ କହିଲେ କାଲିଆ ମିଠା, କାଲିଆ ମିଠା। ସେ କାମ କରିବା ଝିଅମାନେ କାଲିଆ ମିଠା। ତ ମୋତେ ବହୁତ ଦିନରୁ ମୋତେ ମିଠା ଖାଇବାକୁ ଇଚ୍ଛା ହେଉଥିଲା। ତ ସକାଳେ ଯେଉଁ କାମ କରୁଥିଲେ ସେ ଝିଅମାନେ ଖାଉଥିଲେ, ତ ମୋତେ ବି ଟିକେ ଇଚ୍ଛା ହେଲାରୁ ମୁଁ ସେତେବେଳେ କହିଲି ମୋତେ ବି ଇଚ୍ଛା ହେଉଛି ବୋଲିକି, ତ ଏବେ ଯାଇକି ଆଣିଲେ ଦୋକାନରୁ କାଲିଆ ମିଠା। କାଲିଆ ମିଠା ଭଲ ଟେଷ୍ଟ ଅଛି ମାତ୍ର ନା? ଟେଷ୍ଟ ଅଛି, ମସ୍ତ ଟେଷ୍ଟ ଅଛି, ମିଠା ଅଛି, ଲାଗୁଛି ଗୁଲାବଜାମ ଭଳିଆ। 5 ଟଙ୍କା ଲାଗୁଛି ସିନା, ଭଲ ଟେଷ୍ଟ ଅଛି। କ'ଣ ଧରିଛ ହାତରେ? ଟମାଟୋ। ଏବେ ଅଣ୍ଡା ଆମଲେଟ୍ କରିବା, ଅଣ୍ଡା ଟମାଟୋ ଭୁଜିଆ ଝୋଳ। ଆଉ ଆକୁ ପୁଣି ବହୁତ ଭଲ ରୋଷେଇ କରି ଆସେ, ସେଇଥିପାଇଁ ରୋଷେଇ କରୁଛନ୍ତି। ବାଓ କି ଟେଷ୍ଟି! 6ଟା ଅଣ୍ଡାର ଭଜା ହବ, ସେଥିରେ ଖାଲି ନିଜର ହାତ ବଟା ମସଲା ଆଉ କଞ୍ଚା ଲଙ୍କା ଆଉ ହଳଦୀ ଟିକେ, ଲୁଣ ଟିକେ ପଡ଼ିଛି, ଆଉ ପିଆଜ ଦୁଇ ଛଅଟା ଆଉ ପଡ଼ିଛି, ଏଥିରେ ଟମାଟୋ ଏତିକିରେ ମସଲା ବନଉଛି। ଦେଖିବା ତୁମର ହାତ ରନ୍ଧା କେମିତି, ବହୁତ ଟେଷ୍ଟ ଲାଗିବ। ଆଉ କିଛି ଦିନ ପରେ ସେ ଘରଟା ଶୁଖିଗଲା ପରେ ଆମେ ସେ ରୁମ୍ରେ ପଳେଇବା ନାଇଁ କି? ସେ ରୁମ୍ରେ ରୋଷେଇ ହବ। ଏଠି ଦେଖିପାରୁଛନ୍ତି ଦେଖାଯାଉଛି କି ନାହିଁ? ଏଇଠି ଯେଉଁ ସିଟ୍ଟା ଅଛି ବାରମ୍ବାର ଘୋଡ଼ା ଉଠା ବହୁତ ମାନେ କଷ୍ଟ ଲାଗୁଛି, ସେଥିପାଇଁ ଆମେ ରୋଷେଇ ଘରକୁ ଚେଞ୍ଜ କଲୁ। ଏମାନେ ଚେଞ୍ଜ କଲୁ ଘାଣ୍ଟୁଥିଲେ ମସଲାଟା ତଳେ ଲାଗିବ ନା, ଲାଗିଲେ ନହେଲେ ନ ଘାଣ୍ଟିଲେ ଆଜି ଛାଡ଼ିଦେଲେ ମସଲା ତଳେ ଲାଗିଯିବ, ପୋଡ଼ିଯିବ। ସତେ କି ଭଜା ହେଉଛି? ହଁ ମୁଁ ତ ଘାଣ୍ଟେନି, ତଳେ ଲାଗିଯାଉ ନାହିଁ କି? ଏବେ ଦେଖ ଗୋଟେ ମିନିଟ୍ ଛାଡ଼ ଦେଇ ଗଲେ ମସଲା ଲାଗିଯିବ ତଳେ। ସେଟା ପୁଣି ଲାଗିଯାଉଛି କହୁଛନ୍ତି, ସ୍ଲୋ କରିକି ଅଣ୍ଡା ପକେଇ ଅଣ୍ଡା ପକେଇ ଫେଣ୍ଟିକି ପାଣି ପକେଇ ଦେଖିବା କେତେ ଟେଷ୍ଟ ଲାଗୁଛି। ଆଜି ମୁଁ ଖାଇକି ଥିଲି ଅଶୋକା ରେଷ୍ଟ, ମୋତେ ବିଶ୍ୱାସ କରୁନୁ କି? ଅଣ୍ଡା ବି ପୁରା ଭାଜି ହେଇଯିବ ମସ୍ତରେ, ଆଉ ଗୁଡ଼ି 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 ହେଇଯିବ, ଛୋଟ ଛୋଟ ହେଇଯିବ।